ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ସଦାଚରଣ, ଏହି ଛାତ୍ରୀଙ୍କ ପରିବାର ପକ୍ଷରୁ କଟକ ଜିଲ୍ଲା ନିଆଳି ଥାନାରେ ହୋଇଛି ଅଭିଯୋଗ। ଉତ୍ତ୍ୟକ୍ତ ଲୋକେ ନିଆଳି ଥାନା ବଡ଼ କୋରକୋର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମଲିକ ଆକୁବଙ୍କ ନାଁରେ ଆସିଛି ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଓ ନିଆଳି ଏଭିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି, କିନ୍ତୁ ସମାଧାନ ହୋଇପାରୁନାହିଁ। ଗାଁ ଲୋକେ ଶିକ୍ଷକଙ୍କୁ ପ୍ରାୟ 2 କିଲୋମିଟର ଚଲାଇ ଚଲାଇ ନେଇଥିଲେ। ଅନ୍ୟପଟେ ସମସ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ଗାର୍ଡ଼ିଆନ୍ ଆସିକିରି ତା ମାଆ ଆସିକିରି ମୋତେ କହିଲେ ଯେ ୟାକୁବ ସାର୍ କାଲି ଖାଇବା ଛୁଟିରେ ମୋ ଝିଅର ଦେହରେ ଏମିତି, ତ ମୁଁ SMC ମେମ୍ବର ପ୍ରେସିଡେଣ୍ଟକୁ ଡାକିକିରି ମୁଁ କହିଲି ଟିକେ ସମସ୍ତଙ୍କୁ ଡାକ। ତାପରେ ସେ ଆସିକିରି ବହୁତ ଗ୍ୟାଦରିଂ ହେଲେ, ଲୋକ ଆଉ କିଛି ଶୁଣିଲେନି, ମୋ କଥା କିଛି ଶୁଣିଲେନି। ଚତୁର୍ଥ କ୍ଲାସର ପିଲା, ଗୋଟେ ଝିଅ ପିଲା, ତାକୁ ଦୁଷ୍କର୍ମ କାମ ୟାକୁବ ସାର୍ କରିଛନ୍ତି। ଆମର ଥାନାରେ FIR ଦେଇଛୁ।